ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ମାରକ ଗ୍ରହକୁ ଶାନ୍ତ କରିବାର ଉପାୟ। କାରଣ ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ, ମାରକ ଗ୍ରହ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଅକାରକ କିମ୍ବା ମାରକ, ତ ତାଙ୍କୁ ଶାନ୍ତ କରିବାକୁ ହେଲେ ସେ ଘର ସମ୍ବନ୍ଧୀୟ ଦାନ, ସେ ଗ୍ରହ ସମ୍ବନ୍ଧୀୟ ଯଦି ଆପଣ କିଛି ଦାନ କରୁଛନ୍ତି, ତ ସେଇ ଗ୍ରହର ଆପଣଙ୍କର ମାରକତା କମିଯାଏ, ତ ସେଇ ଗ୍ରହ ଆପଣଙ୍କର ଅକାରକତା କମିଯାଏ। ଯଦି ଆପଣଙ୍କ ଗ୍ରହ ଅକାରକତା ହେଇଥିବେ ଆପଣଙ୍କ ଜନ୍ମକୁଣ୍ଡଳୀରେ, ସେଇ ଗ୍ରହ ସମ୍ବନ୍ଧୀୟ କିଛି ଦାନ କଲେ ସେଇ ଗ୍ରହର ଅକାରକତା କମିଯାଏ। ତ ଠିକ୍ ସେମିତି ଆଜି ଆମେ ଜାଣିବା ବୀଜ ମନ୍ତ୍ର ମାଧ୍ୟମରେ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଅକାରକ ହେଇଥିବେ ବା ମାରକ ହେଇଥିବେ, ତ ସେ ମାରକତା କମେଇବା ପାଇଁ, ଅକାରକତା କମେଇବା ପାଇଁ ଆମେ ବୀଜ ମନ୍ତ୍ର ସେଇ ଗ୍ରହ ସମ୍ବନ୍ଧୀୟ କେତେ ଥର କଲେ ଏବଂ ବୀଜ ମନ୍ତ୍ର କ'ଣ କଲେ ତ ଆମକୁ ସେଇ ବୀଜ ମନ୍ତ୍ର ମାଧ୍ୟମରେ ମାରକତା କମେଇ ହେବ ସେଇ ଗ୍ରହକୁ, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ଆଉ ଗୋଟେ ବଡ଼ ବେନିଫିଟ୍ ମିଳିବ ବୀଜ ମନ୍ତ୍ରରେ, ଯଦି ଆପଣଙ୍କର କୌଣସି ଗ୍ରହ ମତଲବ କାରକ ଅଛନ୍ତି, ଯଦି କୌଣସି ଗ୍ରହ କାରକ କିନ୍ତୁ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ମୃତ ଅବସ୍ଥାରେ ଅଛନ୍ତି କିମ୍ବା ବାଳକ ଅବସ୍ଥାରେ ସେ ଗ୍ରହ ଅଛି, ସେ ଗ୍ରହ ଆପଣଙ୍କ ଜନ୍ମକୁଣ୍ଡଳୀ ପାଇଁ ଶୁଭ ଭଲ ଫଳ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ତାର ଡିଗ୍ରୀ ୱାଇଜ୍ କମ୍ ଅଛି, ସେ ମାଧ୍ୟମରେ ମଧ୍ୟ ସେ ଗ୍ରହକୁ ଯଦି ଆପଣ ବଳବାନ କରିପାରନ୍ତି, ବୀଜ ମନ୍ତ୍ର ମାଧ୍ୟମରେ ବଳବାନ କଲେ ସେଇ ଗ୍ରହ ସମ୍ବନ୍ଧୀୟ ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ହେବ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ରାଜଯୋଗ ବନୁଥାଏ, ମାନି ନିଅନ୍ତୁ ଗଜକେଶରୀ ୟୋଗ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ବନେ, ଗଜକେଶରୀ ୟୋଗ ବନେ ଚନ୍ଦ୍ରମା ଏବଂ ଗୁରୁ ଗୁରୁଦେବଙ୍କ ଦ୍ୱାରା। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ଗୁରୁଦେବଙ୍କର ୟୁତି ମନେ କରନ୍ତୁ ପଞ୍ଚମ ଘରେ କିମ୍ବା ନବମ ଘରେ ବନୁଛି, ତ ସେ ସମୟରେ କ'ଣ ହେବ? ଗଜକେଶରୀ ୟୋଗ ନିଶ୍ଚିନ୍ତ ବନୁଛି, ମତଲବ ଭଲ ରେଜଲ୍ଟ ଦେବା ପାଇଁ ବାଧ୍ୟ, କିନ୍ତୁ ଚନ୍ଦ୍ରମାଙ୍କର ଡିଗ୍ରୀ କମ୍ ଅଛି କିମ୍ବା ଗୁରୁଦେବଙ୍କର ଡିଗ୍ରୀ କମ୍ ଅଛି। ଯଦି ଦୁଇଟି ଗ୍ରହ ଚନ୍ଦ୍ରମା ଏବଂ ଗୁରୁଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ପାଇଁ କାରକ, କିନ୍ତୁ ସେମାନଙ୍କର ଦୁଇଟି ଗ୍ରହଙ୍କର ଡିଗ୍ରୀ କମ୍ ଅଛନ୍ତି, ମୃତ ଅବସ୍ଥାରେ ଅଛନ୍ତି, ସେ ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବୀଜ ମନ୍ତ୍ର ମାଧ୍ୟମରେ ଦୁଇଟି ଗ୍ରହର ଡିଗ୍ରୀ ଆପଣ ବଢ଼ାଇ ପାରିବେ। ତ ଗୁରୁଦେବଙ୍କର, ବୃହସ୍ପତି ଦେବଙ୍କର ବୀଜ ମନ୍ତ୍ର କଣ୍ଟିନ୍ୟୁ କରିବେ, ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର କଣ୍ଟିନ୍ୟୁ କଲେ ତ ସେଇ ଯେଉଁ ରାଜଯୋଗ ବନୁଛି ସେ ରାଜଯୋଗର ପୂର୍ଣ୍ଣ ଫଳ ଆପଣଙ୍କୁ ମିଳିପାରିବ। ତ ବୀଜ ମନ୍ତ୍ର ମାଧ୍ୟମରେ ଗ୍ରହକୁ ଯଦି ଅକାରକ ହେଇଥିବେ, ଯଦି ସେଇ ସମୟରେ ମନେ କରନ୍ତୁ ଗୁରୁଦେବ ଅକାରକ ହେଇଥିବେ, ତ ଗଜକେଶରୀ ୟୋଗ ବନୁଛି କିନ୍ତୁ ଗୁରୁଦେବ ଅକାରକ ଅଛନ୍ତି, ଚନ୍ଦ୍ରମା କାରକ ଅଛନ୍ତି, ତ ଗୁରୁଦେବଙ୍କର ବୀଜ ମନ୍ତ୍ର କଣ୍ଟିନ୍ୟୁ କଲେ ତ ଗୁରୁଦେବଙ୍କର ଅକାରକତା କମିଯିବ, ସେ ମଧ୍ୟ ଆପଣଙ୍କୁ ଭଲ ଫଳ ଦେବେ। ତେଣୁ ଆସନ୍ତୁ ଜାଣିବା ବୀଜ ମନ୍ତ୍ର ମାଧ୍ୟମରେ ତ ଗ୍ରହମାନଙ୍କୁ କେମିତି ଶାନ୍ତ କରିହେବ। ତ ଯଦି ସୂର୍ଯ୍ୟଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ତ ସେ ସମୟରେ ଆପଣ କ'ଣ କରିବେ? ଓଁ ଘଣି ସୂର୍ଯ୍ୟାୟ ନମ 7000 ଥର ଯଦି ଆପଣ କରନ୍ତି, ସକାଳେ ମର୍ଣ୍ଣିଂରେ ଗାଧୋଇ ସାରିଲା ପରେ 2 ମାଳା କିମ୍ବା 3 ମାଳା ଜପ କରନ୍ତି ପ୍ରତ୍ୟେକ ଦିନ। ତ 2 ମାଳା 3 ମାଳା ଜପ କେମିତି କରିବେ? ଯଦି ଆପଣଙ୍କ ପାଖରେ ରୁଦ୍ରାକ୍ଷ ମାଳା ଅଛି ତ ବହୁତ ଭଲ, ଯଦି ନାହିଁ ଆଙ୍ଗୁଳିରେ ଗଣି କରିପାରିବେ। ଯଦି ବା ସେମିତି କିଛି ସୁବିଧା ହେଉନି, ଯଦି ଆଙ୍ଗୁଳିରେ ଗଣିବା ଭୁଲ ହେଉଛି, ତେବେ 13 ମିନିଟ୍ କିମ୍ବା 14 ମିନିଟ୍ ଆଲାରାମ ଦେଇ ମଧ୍ୟ ଆପଣ ସୂର୍ଯ୍ୟଦେବଙ୍କର ମନ୍ତ୍ର କରିପାରିବେ 108 ଥର ପ୍ରତ୍ୟେକ ଦିନ। 2 ମାଳା 3 ମାଳା ଜପ ଯଦି ଆପଣ କରନ୍ତି ସୂର୍ଯ୍ୟଦେବଙ୍କ ପାଇଁ, ତେବେ 7000 ଥର ଯେବେ ଆପଣ କମ୍ପ୍ଲିଟ୍ ହେଇଯିବ, ମତଲବ ଆପଣଙ୍କର ଏ ମନ୍ତ୍ର ସିଦ୍ଧି ହେଇଯିବ। ଆଉ ଯେହେତୁ ଆପଣଙ୍କ ମନ୍ତ୍ର ସିଦ୍ଧି ହେଇଯିବ, ତେବେ ଆପଣଙ୍କୁ ସକ୍ସେସ୍ ମିଳିବ, ମିଳିବ ସୂର୍ଯ୍ୟଦେବଙ୍କ ଦ୍ୱାରା ଅକାରକତା ଦୂର ନିଶ୍ଚିନ୍ତ ହେବ। ତେଣୁ ଆପଣଙ୍କୁ ଆପଣମାନେ ଦେଖନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ଅକାରକ ଅଛନ୍ତି, ତ ସେଇ ଗ୍ରହ ସମ୍ବନ୍ଧୀୟ ଯଦି ଆପଣ ବୀଜ ମନ୍ତ୍ର କରନ୍ତି ସେଇ ଗ୍ରହର ମାରକତା ବା ଅକାରକତା କମିଯିବ। ଯଦି ସୂର୍ଯ୍ୟଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ତେବେ ଆପଣ ଓଁ ଘଣି ସୂର୍ଯ୍ୟାୟ ନମ 7000 ଥର କରିବାକୁ ପଡ଼ିବ। ଯଦି ଚନ୍ଦ୍ରଦେବ ଆପଣଙ୍କ ଜନ୍ମକୁଣ୍ଡଳୀରେ ଅକାରକ ହେଇଥିବେ, ତେବେ ଓଁ ସୋମ ସୋମାୟ ନମ 11000 ଥର ଆପଣଙ୍କୁ କରିବାକୁ ପଡ଼ିବ। ଯଦି ବୁଧଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ଓଁ ବୁ ବୁଧାୟ ନମ 9000 ଥର କରିବାକୁ ପଡ଼ିବ। ଯଦି ମଙ୍ଗଳଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ତେବେ ଓଁ ଅଂ ଅଙ୍ଗାରକାୟ ନମଃ ଏମିତି 10000 ଥର ଆପଣଙ୍କୁ କରିବାକୁ ପଡ଼ିବ। ବୃହସ୍ପତି ଦେବ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ଓଁ ବ୍ରହ୍ମ ବୃହସ୍ପତୟ ନମ ଏମିତି 19000 ଥର ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଶୁକ୍ରଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ତେବେ ଓଁ ସୁଂ ଶୁକ୍ରାୟ ନମଃ 16,000 ଥର ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଶନିଦେବ ଆପଣଙ୍କ ଜନ୍ମକୁଣ୍ଡଳୀ ଅକାରକ ହେଇଥିବେ, ଓଁ ସମ୍ ଶନିଶ୍ଚରାୟ ନମଃ ଏମିତି 23,000 ଥର ଆପଣଙ୍କୁ କରିବାକୁ ପଡ଼ିବ। ରାହୁଦେବ ଯଦି ଅକାରକ ହେଇଥିବେ, ଓଁ ରାଂ ରାହେବ ନମଃ, ତ ଏମିତି 18,000 ଥର କରିବାକୁ ପଡ଼ିବ। ଯଦି କେତୁଦେବ ଥିବେ, ଓଁ କେ କେତବେ ନମଃ ଏମିତି 17,000 ଥର ଆପଣଙ୍କୁ କରିବାକୁ ପଡ଼ିବ। ତ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଅକାରକ ହେଇଛନ୍ତି, ତ ସେଇ ଗ୍ରହ ସମ୍ବନ୍ଧୀୟ ବୀଜ ମନ୍ତ୍ର ଧ୍ୟାନମଗ୍ନ ହୋଇ ତ ଆପଣ କଣ୍ଟିନ୍ୟୁ କରିଚାଲନ୍ତି ନା 108 ଥର। ଆପଣ ମାନେ ଜାଣିଛନ୍ତି ଯେମିତି ଓ ଶନିଦେବଙ୍କ ମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମଃ ଏମିତି 108 ଥର ସନ୍ଧ୍ୟା 6ଟା ପରେ ଇଭିନିଂରେ, ଏସବୁ ସକାଳେ କଲେ ଚଳିବ, ଯଦି ଇଭିନିଂରେ ଏସବୁ ରାତିରେ ଓ ରାହୁଦେବ ଯଦି ଅକାରକ ହେଇଥିବେ ତ ରାତିରେ ରାହୁଦେବ କେତେ ମନ୍ତ୍ର କଲେ ବହୁତ ବଢ଼ିଆ। ଇଏ ଶନିଦେବ ମନ୍ତ୍ର ସନ୍ଧ୍ୟା 6ଟା ପରେ, ମତଲବ ସୂର୍ଯ୍ୟ ଅସ୍ତ ହେଲା ପରେ କଲେ ବହୁତ ବଢ଼ିଆ। ଯଦି 2 ମାଳା 3 ମାଳା ନଖା କରନ୍ତି, ଜପ କରନ୍ତି, ତ ଶନିଦେବ ନିଶ୍ଚିନ୍ତ ଅକାରକ ହେଇଥିଲେ କାରକତା ଆପଣ ତାକୁ ଆପଣ ଆପଣଙ୍କ ଗ୍ରହ ପାଇଁ ଶାନ୍ତ କରିପାରିବେ। କାହାକୁ? ଶନିଦେବଙ୍କୁ। ତ ଆପଣଙ୍କୁ 23,000 ଥର କରିବାକୁ ପଡ଼ିବ। କିନ୍ତୁ ଏ କ୍ୱାଣ୍ଟିଟି ଯଦି ଆପଣ ବରାବର କରନ୍ତି, ଏତିକି ଥର କଲା ପରେ ସେଇ ଗ୍ରହ କ'ଣ ହୁଏ, ସେଇ ଗ୍ରହ ସମ୍ବନ୍ଧୀୟ ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କାରଣ ଏଇ ଯେଉଁ ମନ୍ତ୍ର ବୀଜ ମନ୍ତ୍ର କଲେ, ବୀଜ ମନ୍ତ୍ର ସିଦ୍ଧି ହେବାକୁ ହେଲେ ମିନିମମ୍ ଏଇ ଯେଉଁ କ୍ୱାଣ୍ଟିଟି ମୁଁ ଦେଇଛି ଏତିକି ଥର କରିବାକୁ ହେଲେ ଯାଇକି ଇଏ ବୀଜ ମନ୍ତ୍ର ସିଦ୍ଧି ହେବ। ଯଦି ବୀଜ ମନ୍ତ୍ର ସିଦ୍ଧି ହେଇଗଲା, ତାପରେ କଣ୍ଟିନ୍ୟୁ ଆପଣ କଲେ ଆପଣଙ୍କର ଏଇ ଯେଉଁ ଗ୍ରହମାନେ ଅକାରକ ରହିଲେ ନିଶ୍ଚିନ୍ତ ଭଲ ରେଜଲ୍ଟ ଆପଣଙ୍କୁ 100% ସେ ଦେବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ବୀଜ ମନ୍ତ୍ର ମାଧ୍ୟମରେ କେମିତି ମାରକ ଗ୍ରହକୁ ଶାନ୍ତ କରିବାକୁ ହେବ। ତ ଆପଣ ପ୍ରତ୍ୟେକ ଦିନ 2 କିମ୍ବା 3 ଥର ମାଳା ଜପ କରନ୍ତୁ, 108 ଥର ଲେଖାଏଁ, 108 ଥର ଲେଖାଏଁ ଜପ କରନ୍ତୁ, ମତଲବ 2 ମାଳା କିମ୍ବା 3 ମାଳା 108 ଥର। ଆପଣ ଜାଣିଛନ୍ତି, ମନେ କରନ୍ତୁ ଯଦି ବୁଧଦେବ ଆପଣଙ୍କ ଜନ୍ମକୁଣ୍ଡଳ ଅକାରକ ହେଇଥିବେ, ଓଁ ବୁ ବୁଧାୟ ନମଃ 108 ଥର ଗୋଟେ ମାଳା ହେଇଗଲା, ପୁଣି 108 ଥର ଆଉ ଗୋଟେ ମାଳା ହେଇଗଲା। 2 ମାଳା ଲେଖା ପ୍ରତ୍ୟେକ ଦିନ କଲେ ବହୁତ ଭଲ ହେବ। ଯେତେବେଳେ 11,000 ହେଇଯିବ କିମ୍ବା 11,000 ଅଧିକା ସମୟ ଲାଗିଲେ, ଅଧିକା ଟାଇମ୍ କଲେ, 11,000 ଥରୁ ଅଧିକା ଯେତେ ଅଧିକା କଲେ ସେତେ ଭଲ। କିନ୍ତୁ 11,000 ହେଇଗଲେ ଆପଣଙ୍କର କ'ଣ ହେବ ନା ଚନ୍ଦ୍ରଦେବଙ୍କ ଦ୍ୱାରା କିମ୍ବା ବୁଧଦେବଙ୍କ ଦ୍ୱାରା ଯେଉଁ ମନ୍ତ୍ର ରହିଲା, ବୀଜ ମନ୍ତ୍ର ରହିଲା, ଇଏ ସିଦ୍ଧି ହେଇଯିବ। ତ ଇଏ ସିଦ୍ଧି ହେଇଗଲେ ଆପଣଙ୍କର ଗ୍ରହ ଶାନ୍ତ ହେଇଯିବ। ତେଣୁ ଆପଣ ବୀଜ ମନ୍ତ୍ର 108 ଥର, ମତଲବ 2 ମାଳା କିମ୍ବା 3 ମାଳା ପ୍ରତ୍ୟେକ ଦିନ କରନ୍ତୁ। 45 ଡେଜ୍, 50 ଡେଜ୍, 45 ଡେଜ୍, 50 ଡେଜ୍, ମତଲବ 60 ଡେଜ୍, 2 ମାସ କଣ୍ଟିନ୍ୟୁ କରିଚାଲନ୍ତୁ ଏବଂ ଦେଖନ୍ତୁ ସେ ସମ୍ବନ୍ଧୀୟ ଯେଉଁ ବୀଜ ମନ୍ତ୍ର ଆପଣଙ୍କର ସିଦ୍ଧି ହେଉଛି କି ନାହିଁ। ଯଦି ସିଦ୍ଧି ହେଇଗଲା ତ ଆପଣ ନିଶ୍ଚିନ୍ତ ଆପଣ ଗ୍ରହକୁ ଅକାରକତା ଗ୍ରହ ଆପଣଙ୍କର ଶାନ୍ତ ନିଶ୍ଚିନ୍ତ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ନମସ୍କାର।